ଶୁଭ ସକାଳ ପିଲାମାନେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ସମସ୍ତ କୁନାକୁନି ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ବହୁତ ବଢ଼ିଆ ଏକ ଶିକ୍ଷଣୀୟ କବିତା ନେଇ ଆସିଅଛି। ଶୁଣିବ ନା? ହଁ, ମନ ଦେଇ ଶୁଣିବ। ଆଚ୍ଛା, ଶୁଣିବା ପୂର୍ବରୁ କହିଲ ଦେଖି, ଏହି ସୁନ୍ଦର ସୃଷ୍ଟି ସର୍ଜନା କିଏ କରିଛନ୍ତି? ଜାଣିଛ ନିଶ୍ଚୟ। ହଁ, ଭଗବାନ ପରମପିତା ବ୍ରହ୍ମା ଏହି ସୁନ୍ଦର ସୃଷ୍ଟି ସର୍ଜନା କରିଛନ୍ତି। ଏହି ସୃଷ୍ଟି ସର୍ଜନା ଭିତରେ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି ଇତ୍ୟାଦି 84 ଲକ୍ଷ ଜନି ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ପକ୍ଷୀ ହେଉଛି ଅନ୍ୟତମ। ବିଭିନ୍ନ ପ୍ରକାରର ପକ୍ଷୀ ଅଛନ୍ତି। ସେମାନଙ୍କର ଆକୃତି ଭିନ୍ନ ଭିନ୍ନ, ରଙ୍ଗ ବିଭିନ୍ନ ଏବଂ ସ୍ୱର ବି ବିଭିନ୍ନ ପ୍ରକାର। କୋଇଲି ଦେଖିଛ? କୋଇଲିର ସ୍ୱର ଭାରି ମଧୁର, ସମସ୍ତଙ୍କ ଚିତ୍ତ ଆକର୍ଷି ନିଏ। ଆଉ ଏକ ପକ୍ଷୀ ଅଛି, ସେ ଦେଖିବାକୁ ଭାରି ଛୋଟ, କିନ୍ତୁ ବୁଦ୍ଧି ତାର ଭାରି ପ୍ରଖର। ଭଗବାନ ତାକୁ ଅଦ୍ଭୁତ ଶକ୍ତି ଦେଇଛନ୍ତି, ଯାହାଫଳରେ ସେ ସୁନ୍ଦର ବସା ତିଆରି କରିଥାଏ। ତେବେ ଚାଲ, ଆମେ ଆଜି ସେଇ ପକ୍ଷୀ ବିଷୟରେ ଜାଣିବା କବିତା ମାଧ୍ୟମରେ, ଯାହାର ଶୀର୍ଷକ ବାଇ ଚଢ଼େଇ। ବାଇ ଚଢ଼େଇର ବାଇଆ ମନ, କ୍ଷଣକେ ସ୍ଥିର କ୍ଷଣେ ଉଚ୍ଛନ୍ନ। କିଛି ଆଶା ନେଇ ତାର ଜୀବନ, ଏକା ଲକ୍ଷ୍ୟ ତାର ଆଶା ପୂରଣ। ଛୋଟିଆ ଶରୀର ବୁଦ୍ଧିରେ ତାର, କାରିଗର ସାଜି ବନାଏ ଘର। ଖଜୁରୀ ଗଛର ଡାଳ ଅଗରେ ବସା ବାନ୍ଧିଥାଏ ବଡ଼ ବାଗରେ। ଖଜୁରୀ ଗଛର ଜାଲକୁ ନେଇ ତାହାରି ଡାଳରେ ତାକୁ ବୁଲାଇ, ଥଣ୍ଟରେ ଜାଲକୁ ଛନ୍ଦାଇ ଦେଇ ବସା ବାନ୍ଧିଥାଏ କରି ଗଲେଇ। ବସାରେ ତାହାର ଦୁଇଟି ବାଟ, ପ୍ରବେଶ ଦୁଆର ଉପର ପଟ, ତଳ ପଟ ଦେଇ ବାହାରି ଯାଏ, ଭୋକ ଶୋଷ ତାର ମେଣ୍ଟାଇ ଥାଏ। ଖରା ବରଷାକୁ ନାହିଁ ତା ଡର, ଶୀତ କାକରରେ ଉଷୁମ ଘର। ବତାସରେ ଘର ଭାଙ୍ଗେନି ତାର, ଖରା ଦିନେ ଲାଗେ ଭାରି କାକର। ଭାବିନିଏ ତାକୁ ରାଜଭବନ, ଝୁଲା ଝୁଲୁଥାଏ ଖାଇ ପବନ। ଆନନ୍ଦ ମନରେ ଯାଏ ତା ଦିନ, ତା ସରି ନୁହେଁ ଆମ ଜୀବନ, ତା ସରି ନୁହେଁ ଆମ ଜୀବନ। ଶୁଣିଲ ତ? ଭଲ ଲାଗିଲା ନା? ହଁ, ନିଶ୍ଚୟ ଭଲ ଲାଗିଥିବ। ତେବେ ତୁମେମାନେ ଏଇଥିରୁ କ'ଣ ଶିଖିଲ? ହଁ, ବାଇ ଚଢ଼େଇ ଯେମିତି ନିଜ ବୁଦ୍ଧି ବଳରେ ସୁନ୍ଦର ବସା ତିଆରି କରିଥାଏ, ତୁମେମାନେ ମଧ୍ୟ ନିଜର ବୁଦ୍ଧି ଖଟାଇ ପ୍ରତ୍ୟେକ କାମ ନିଜେ କରିବ। ହେଲା, ରହୁଛି, ଧନ୍ୟବାଦ।